କୁନି ପାଦରେ ବଡ଼ ଲକ୍ଷ୍ୟ ଆଡ଼କୁ ଅଗ୍ରସର ହେଉଛନ୍ତି ରୋହିତ। ଆଠ ବର୍ଷ ବୟସରେ ଅବିଶ୍ରାନ୍ତ ଦୌଡ଼ି ଦେଖାଇଛନ୍ତି କମାଲ। ଯେଉଁ ବୟସରେ ପାଦ ଉପରେ ଶରୀରର ଅସ୍ଥିର ହୋଇଥାଏ ସେହି ବୟସରେ ବିନା ବିରତିରେ 25 କିଲୋମିଟର ଦୌଡ଼ି ସମସ୍ତଙ୍କୁ ତାଜୁବ କରିଦେଇଛନ୍ତି କୁନି ଧାବକ ରୋହିତ ବେହେରା। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଦର୍ପଣୀ ଗାଁର ରୋହିତ ନିକଟରେ ଗାଁଠାରୁ ଗଡ଼ ମଧୁପୁର ଯାଏଁ ଦୌଡ଼ି ନୂଆ ରେକର୍ଡ କରିଛନ୍ତି। ଦୁଇ ବର୍ଷ ବୟସରୁ ଦୌଡ଼ିବା ଆରମ୍ଭ କରିଥିବା ରୋହିତ ଗତ 6 ମାସ ହେଲା ଦୌଡ଼କୁ ଦେଇଛନ୍ତି ପ୍ରାଥମିକତା। ଦୌଡ଼ିବା ପାଇଁ ଆବଶ୍ୟକୀୟ ପ୍ରଶିକ୍ଷଣ ସାଧନ କିମ୍ବା ଭିତ୍ତିଭୂମି ନଥିବା ସତ୍ତ୍ୱେ ରୋହିତ ନିଜ ମନ ଆଉ ପାଦକୁ ଦୃଢ଼ କରି ଦ୍ୱିତୀୟ ବୁଦ୍ଧିଆ ଭାବେ ପାଇଛନ୍ତି ନୂଆ ପରିଚୟ। ବସ୍ତିର ବିସ୍ମୟ ବୁଦ୍ଧିଆ ସିଂ ଦୌଡ଼ି ଦୌଡ଼ି ରାଜ୍ୟବାସୀଙ୍କ ଯେଭଳି ହୃଦୟ ଜୟ କରିଥିଲା ଏବେ ଠିକ୍ ସେଭଳି ଦୌଡ଼ୁଛି ରୋହିତ। ମୁଁ ଅନୁଭବ କଲି ଇଏ ହେଉଛନ୍ତି ସେକେଣ୍ଡ ବୁଦ୍ଧିଆ ସିଂ, ମାନେ ତା ଏଜ୍ ଅନୁସାରେ ତାକୁ ଏଜ୍ 8 ବର୍ଷ, ସେ ଦ୍ୱିତୀୟ ଶ୍ରେଣୀରେ ପାଠ ପଢ଼ୁଛି, ପାଖାପାଖି 15-20 କିଲୋମିଟର ସେ ଦୌଡ଼ୁଛି ବିନା ରେଷ୍ଟରେ। ତାଙ୍କର ଏଇଟା ଆମ ଦର୍ପଣୀ ପଞ୍ଚାୟତ କ'ଣ ବଡ଼ଚଣା ନିର୍ବାଚନ ମଣ୍ଡଳୀ ଜିଲ୍ଲାର ଗୋଟେ ଗର୍ବ ଗୌରବ କଥା ଯେ ସରକାରଙ୍କ ଯେଉଁର ଯେକୌଣସି ସାହାଯ୍ୟ ସୁବିଧା ଅଛି ତାଙ୍କୁ ଆହୁରି ଆଗକୁ ବଢ଼ ନେବା ପାଇଁ ତାକୁ ଯଦି ସାହାଯ୍ୟ ସହଯୋଗ କରନ୍ତେ ସେ ସାରା ଓଡ଼ିଶାରେ ସେକେଣ୍ଡ ବୁଦ୍ଧିଆ ସିଂ ହେଇକି ବାହାରନ୍ତା। ଡେଲିକା ଡେଲି 10-12 କିଲୋମିଟର ଦୌଡ଼ୁଛି, କିନ୍ତୁ ସେଦିନ ଏମିତି ମନ ଇଏ କଲା, ତା ବାପାକୁ କହିଲା, କହିଲା ବାପା ମୁଁ ଯିବି, ଚାଲ ବେଶୀ ବାଟକୁ ଯିବି। ତ ଏଇଠୁ ଦୀର୍ଘ ଆମର 20-25 କିଲୋମିଟର ହେବ ଗଡ଼ ମଧୁପୁର, ସେଠୁ ପୁରା ନନ୍ଷ୍ଟପ୍ ଦୌଡ଼ିକି ଗଲା ସେ ଯାଙ୍କେ। ତାପରେ ଚଣ୍ଡିଖୋଲ ବି ବହୁତ ଥର ଯାଇଛି, ଏପଟେ ବଡ଼ଚଣା ବି ଯିବ, ଆଉ କେଉଁଠି ରହିବନି ନିଶ୍ୱାସ କିଛି, ମାନେ ସେମିତି ତା'ର କିଛି ହାର୍ଟବିଟ୍ ବି ଏତେ ହାଇ ନାହିଁ। ଆଉ ତ ମୋର ଗୋଟେ ଆଶା ଅଛି, ଯଦି ସରକାରଙ୍କ ତରଫରୁ ତାକୁ କିଛି ସାହାଯ୍ୟ କିଛି ମିଳିଲେ, ଯେହେତୁ ସିଏ ଗୋଟେ ଭଲ କ୍ରୀଡ଼ା ସ୍କୁଲରେ ତାକୁ ଯଦି ଆଡ଼ମିସନ୍ ମିଳିଯାଆନ୍ତା ତ ସିଏ ବି ମାନେ ଆଗକୁ ବହୁତ ବଢ଼ିପାରନ୍ତା। ଦୌଡ଼ ସହିତ ନିୟମିତ ସାଇକେଲିଂ କରିଥାନ୍ତି ରୋହିତ। ଗାଁର ଅଙ୍କା ବଙ୍କା ରାସ୍ତାରେ ସାଇକେଲ ଚାଳନା ସହିତ ବ୍ୟାୟାମକୁ ସେ ଦେଇଥାନ୍ତି ପ୍ରାଥମିକତା। ଦର୍ପଣୀ ସ୍କୁଲରେ ଦ୍ୱିତୀୟ ପଢ଼ୁଥିବା ରୋହିତ ଦୌଡ଼ ସହିତ ପାଠରେ ମଧ୍ୟ ରଖିଥାନ୍ତି ସମାନ ଆଗ୍ରହ। ପିତା ନିର୍ମଳ ବେହେରା ଓ ମାତା ରୁବି ବେହେରା ପୁଅକୁ ଢେର ସ୍ନେହ ଦେବା ସହିତ ତାର ଲକ୍ଷ୍ୟ ପୂରଣରେ ଯଥାସାଧ୍ୟ ସାଥ ଦେଉଥିବା ଦେଖିହେଉଛି। ମା ରୁବି ବେହେରା କହନ୍ତି, ମୁଁ ପିଲାବେଳୁ ଦେଖିଆସିଛି ପୁଅ ମୋର ଦୌଡ଼ିବାକୁ ଭଲ ପାଏ, ଆମର ଅଭାବ ପରିବାର ଯୋଗୁଁ ତାର ଆଗ୍ରହକୁ ଆଗକୁ ନେଇପାରୁନୁ, ସରକାରୀ ପ୍ରୋତ୍ସାହନ ମିଳିଲେ ପୁଅ ମୋର ଆଗକୁ ଯାଇପାରନ୍ତା। ମୁଁ ପିଲାବେଳରୁ ତାକୁ ଦେଖି ଆସୁଛି ଯେ ସିଏ ତାର ମାନେ ଦୌଡ଼ିବାରେ ଆଉ ସାଇକେଲ ରନିଂ କରିବାରେ 3-4 ବର୍ଷର ହେଇଥିଲା, ସେ ତେବେଠୁ ସିଏ ଆରମ୍ଭ କରୁଛି ସେ ପ୍ରତି ମାନେ ତାର ଏଇ ଯେଉଁ ଦୌଡ଼ା ଦୌଡ଼ି ଆଉ ସାଇକେଲ ରନିଂ। ଆମ ଗରିବ ଅଭାବ ପରିବାରରୁ ଆଉ କିନ୍ତୁ ମୋ ପିଲାଙ୍କର ଏଇ ଏଇ ଆଗ୍ରହ ଅଛି, ହେଲେ ମୁଁ କିନ୍ତୁ ଗରିବ ଯୋଗୁଁ ଆଗକୁ ତାକୁ ବଢ଼େଇ ପାରୁନି। ଆଉ ଯଦି ସରକାର ତରଫରୁ ଯଦି କିଛି ସାହାଯ୍ୟ ସହଯୋଗ ମିଳନ୍ତା ଆଉ ଦର୍ପଣୀ ଆଉ ବଡ଼ଚଣା ଆମର ଏଇ ନାଁ ରଖନ୍ତା। କୁନି ଧାବକ ରୋହିତଙ୍କର ଚମତ୍କାର ଦୌଡ଼ା, ପ୍ରତ୍ୟେକ ଦିନ ଦୌଡ଼ୁଛନ୍ତି ମାଇଲ ମାଇଲ ରାସ୍ତା, ଭବିଷ୍ୟତରେ ଜାତୀୟ ଅନ୍ତର୍ଜାତୀୟ ପ୍ରତିଯୋଗିତାରେ ଭାଗ ନେବା ପାଇଁ ରଖିଛନ୍ତି। ସରକାରୀ ସାହାଯ୍ୟ ସହଯୋଗ ମିଳିଲେ ଆଗକୁ ଯାଇପାରିବେ ବୋଲି କହିଛନ୍ତି ରୋହିତଙ୍କ ପରିବାର। ବଡ଼ଚଣାରୁ ପବିତ୍ର ସାମଲଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।